Tapi saya mana, tanpa mama kita kawal ke
ନୀତି ଆସିଗଲା ଯେ ଶତ୍ରୁମାନଙ୍କର ଶତ୍ରୁ ଆମର ମିତ୍ର। ଏହି ନୀତିକୁ ଅନୁସରଣ କରି ସେଠାରୁ ଏଇ ଦାୟିତ୍ୱ ସମ୍ପନ୍ନ କରିବା ଭବିଷ୍ୟତ ପାଇଁ ବା ସ୍ୱାଧୀନତା କିମ୍ବା ତାଙ୍କ ସେଥିପାଇଁ ଚିନ୍ତା କଲେ। ତେଣୁ ସେ ପ୍ରଥମ ବିଷୟରେ ଭାରତ ସେଥିରୁ ସେ ଚିନ୍ତା କଲେ। ତାଙ୍କର ସେତେବେଳେ ସରକାରକୁ ସେ ଅନୁରୋଧ କଲେ, ସେ ମଧ୍ୟ ତାକୁ ସାହାଯ୍ୟ କଲେ ଏବଂ ସେ ଜର୍ମାନରେ ଥାଇ ଆର୍ମି ଏବଂ ସ୍ୱାଧୀନ ଭାରତ କେନ୍ଦ୍ର ନାମକ ସଂଗଠନ ତିଆରି କଲେ। ତାପରେ କିଛି ଦିନ ରହିଲା ପରେ ସେ ଜାଣିଲେ ଯେ ଜର୍ମାନ ଠାରୁ ଭାରତ ବହୁତ ଦୂର, ତେଣୁ ସେନାମାନଙ୍କୁ ନେଇ ମୁଁ ଭାରତରେ କିଛି କରିପାରିବି ନାହିଁ। ତାପରେ ସେ ଚିନ୍ତା କଲେ ଜାପାନ ଗଲେ। ଜାପାନ ଯେଉଁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ତା ପୂର୍ବରୁ ଅବଶ୍ୟ ବର୍ତ୍ତମାନ ସେଇଟା ବର୍ତ୍ତମାନ ରହିଲାଣି ହେଉଛି ସେଇଟା ଇତିହାସ ବହୁତ ଗୁଡ଼ିଏ ଭୁଲଭାଲ ଅଛି ଜାଣିଛନ୍ତି। ବର୍ତ୍ତମାନ ଆଜି ଅବଶ୍ୟ ଆମ ପାଇଁ ଗୋଟେ ଐତିହାସିକ ଦିନ, ଆମେ ସମସ୍ତେ ସେ ବିଷୟରେ ଜିତିନି ତଥାପି କହିଦେଉଛି ଆଜି ହେଉଛି ଆମର ଯେଉଁ ଅମର ଯବାନ ଜ୍ୟୋତି ଥିଲା ତାକୁ ସେ ଯେଉଁ ସେ ଯେଉଁ ଜ୍ୟୋତିରେ ସବୁବେଳେ ଜଳିକି ରହୁଥିଲା ତାକୁ ଆଜି ବିଜୟ କରିଦିଆଗଲା। ଏଇଥିପାଇଁ କରିଦିଆଗଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତର କୌଣସି ଯୋଗଦାନର ଆବଶ୍ୟକତା ନଥିଲା। ଇଂରେଜମାନଙ୍କ ପାଇଁ ଆମ ଭାରତ ସୈନ୍ୟ ଲଢ଼ିଥିଲେ ଏବଂ ଇଂରେଜ ସୈନ୍ୟ ଲଢ଼ିଥିଲେ ଭାରତ ସୈନ୍ୟ ଲଢ଼ିଥିଲେ, ତେଣୁ ସେମାନଙ୍କ ନାଁକୁ ଲେଖା ହେଇଛି। ତେଣୁ ଏହି ପ୍ରକାର ଚାକିରି କରିଥିଲା ତାକୁ ବନ୍ଦ କରିବା ପାଇଁ ସେ ଜଳ ଜ୍ୟୋତି କରାଇଲା। ଯୁଦ୍ଧ ସ୍ମାରକୀରେ କ'ଣ ହେଲା ସେଟାକୁ ବିଜୟ କରିଦେଲା ଗୋଟିଏ ଯେଉଁମାନେ ଭାରତର ଭାରତ ପାଇଁ ପ୍ରତି ତିରଙ୍ଗା ପାଇଁ ଯେଉଁମାନେ ଲଢ଼ିଥିଲେ ସେହିମାନଙ୍କ ନାଁଟା ହେଉଛି କେବଳ ସେଠି ସାମିତ କରାଯାଉଛି। ତେଣୁ ଏ ପ୍ରକାର ହେଉଛି କହିବା କଥା ତାତ୍ପର୍ଯ୍ୟ କ'ଣ ନା ବୀର ସୁରେନ୍ଦ୍ର ସାଏଙ୍କୁ ଯେଉଁଭଳି ଭାବରେ ଇତିହାସ ତାଙ୍କୁ ପ୍ରାଧାନ୍ୟ ଦେବା କଥା ସେଭଳିଆ ଦେଇପାରିଲା ନାହିଁ। ପିଲା ହେଉଛି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର, ସେ ମଧ୍ୟ ହେଉଛି ଇତିହାସରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ତେଣୁ ଏଇ ଦୁଇ ଜଣ ମହାପୁରୁଷ ସିପାହୀ ବିଦ୍ରୋହ ବା ଭାରତ ସ୍ୱାଧୀନତା ପ୍ରଥମ ସ୍ୱାଧୀନତା ସଂଗ୍ରାମଟାକୁ ପ୍ରଜ୍ୱଳିତ କରି ରଖିଥିଲେ ଓଡ଼ିଶାରେ। ତେଣୁ ଏଇଭଳି ଜଣେ ମହାନ ମହାପୁରୁଷ ବୀର ସୁରେନ୍ଦ୍ର ସାଏ ତାଙ୍କର ଜୀବନଯାକ ସିଏ ହେଉଛି କେବଳ ହେଉଛି ଯୁଦ୍ଧ କରିକରି ଇଂରେଜମାନଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଇଏ କରିକିନା ସେସବୁ କୌଣସି ମତେ କଳେ ବଳେ କୌଶଳେ ସେମାନେ ତାଙ୍କୁ ଇଂରେଜମାନେ ତାଙ୍କୁ ଗିରଫ କରିଛନ୍ତି। ଗିରଫ କଲା ପରେ ଅସୁରଗଡ଼ ଜେଲ୍ରେ 1884 ଫେବୃଆରୀ ମାସ 28 ତାରିଖ ଦିନ ତାଙ୍କର ସେ ଜେଲ୍ ଭିତରେ ରହି ରହିକିନା କାହିଁକିନା ପିଞ୍ଜରା ମଧ୍ୟ ସିଂହକୁ ଅପରାଧ ଛାଡ଼ିଦେଲା ତାହେଲେ ଏହା ଆଉ କେବେ ମଣିଷ କୌଣସି ପ୍ରତି ମଧ୍ୟ ଆମର ଦଶତା ସ୍ୱୀକାର କରିବ ନାହିଁ।